ଏବେ ଆମର କଙ୍କଡ଼ା ଆସିଛି। କଙ୍କଡ଼ା ଏବେ ଛଡ଼ା ହେବ। କଙ୍କଡ଼ା ଏବେ ଛଡ଼ା ହେବା ପ୍ରସ୍ତୁତି ଚାଲିଛି। ବହୁତ ହୁସିଆରରେ ଚାଲିଛି, କାହିଁକିନା କଙ୍କଡ଼ା ବି ବହୁତ ସେଫ୍ଟିରେ ଅଛି। କଙ୍କଡ଼ାଟା ତା ଗୋଡ଼ ସବୁ ବନ୍ଧା ହେଇଛି, ସେଇଥିପାଇଁ ଛଡ଼ାଇବା ପାଇଁ ବି ସହଜ ହେଉଛି। ନହେଲେ ଯଦି ଗୋଡ଼ ବନ୍ଧା ନ ହେଇଥାନ୍ତା ଛଡ଼ାଇବା ଭାରି କଷ୍ଟ ହେଇଥାନ୍ତା। ଦେଖ ରସିରେ ବନ୍ଧା ହେଇଛି ବୋଲି ତ ଛଡ଼େଇ ହେଉଛି, ନହେଲେ ଛଡ଼େଇ ହେଇନଥାନ୍ତା, ଭାରି କଷ୍ଟ ହେଇଥାନ୍ତା। କଙ୍କଡ଼ା ଛଡ଼ା ଚାଲିଛି। ଏଇ କଙ୍କଡ଼ାଟା ତା ଗୋଡ଼ ବନ୍ଧା ହେଇନି, ଖୋଲି ଯାଇଛି। ବାପରେ ଦେଖୁଛ କେମିତି ହେଉଛି ସେ। ଏଇଟା ତା ଗୋଡ଼ଟା ଖୋଲି ଯାଇଛି, ସେଥିପାଇଁ ସେ ଟିକେ ପ୍ରୋବ୍ଲେମ୍ ହେଲା। ହୁସିଆରେ ବନ୍ଧା ହେଲେ ବି ହୁସିଆରେ ମାନେ ଛଡ଼େଇବାକୁ ପଡ଼ୁଛି। କଙ୍କଡ଼ା ଛଡ଼ା ସରିଗଲା। ଛଡ଼ା ଛଡ଼ି ହେଇ ଧୁଆ ଧୋଇ ପୁରା କଙ୍କଡ଼ା ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆଳୁ ବି କଟା ହେଇଯାଇଛି, ଆଉ ଆଳୁ ବି ଆଳୁ ଭଜା ଚାଲିଛି। ଆଳୁ ଭଜା ହେଇଗଲା, ମସଲା ବି କଷା ଚାଲିଛି। ମସଲା ହେଇଗଲା ଭଳିଆ ହେଇଗଲାଣି। ମସଲା ହେଇଗଲେ ତାପରେ କଙ୍କଡ଼ା ପକାଇବା। ଏବେ କଙ୍କଡ଼ା ପକାଇବା। କଙ୍କଡ଼ା ପଡ଼ିଗଲା, କଙ୍କଡ଼ା ବି କଷା ଚାଲିଛି। କଙ୍କଡ଼ା କଷା ହେଇଗଲେ ରୋଷେଇ ପ୍ରସ୍ତୁତ ହେଇଯିବ। କଙ୍କଡ଼ା କେମିତି ଦେଖାଯାଉଛି, କଲର୍ କେମିତି ଦେଖାଯାଉଛି ଟିକେ କମେଣ୍ଟରେ କହିବ। କଙ୍କଡ଼ା ଠିକ୍ ଠାକ୍ ଦେଖାଯାଉଛି ତ? କେମିତି ଲାଗୁଛି କଙ୍କଡ଼ାଟା? ଖାଇନା ତ, କଲର୍ ଦେଖି କହିବ। ଆଉ କଙ୍କଡ଼ା କଷି ପାଣି ଦିଆ ହେଇଗଲା। କଙ୍କଡ଼ା ପୁରା ଓକେ। ଆଉ ଟିକେ ଫୁଟିବ, ଆଉ ଟିକେ ଫୁଟିଲେ ହେଇଗଲା କଙ୍କଡ଼ା। ଆଉ ଖାଇବା ପ୍ରସ୍ତୁତି ଆଉ କଙ୍କଡ଼ା ଓକେ। ଏଥର କଙ୍କଡ଼ା ଖିଆ ଆରମ୍ଭ ହେବ ଆଉ।